ଭିଜିଲାନ୍ସ ପଞ୍ଝାରେ କନିଷ୍ଠ ଯନ୍ତ୍ରୀ ଭଞ୍ଜନଗର ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଭଞ୍ଜନଗର କୁଲାଡ଼ସ୍ଥିତ ବାସଭବନ ଓ କାର୍ଯ୍ୟାଳୟରେ ଚାଲିଛି ରେଡ୍। ବ୍ରହ୍ମପୁର ଏବଂ ଫୁଲବାଣୀ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ପୀତାମ୍ବର ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ପୁଣି ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ କି ଯେବେଠୁ ବିଜେପି ସରକାର ଗଢ଼ିଛି ତାପରଠୁ ହିଁ କୌଣସି ନା କୌଣସି ଅଧିକାରୀଙ୍କ ପାଖରେ ଭିଜିଲାନ୍ସ ପହଞ୍ଚୁଛି ଆଉ ରେଡ୍ କରୁଛି। ତେବେ କନିଷ୍ଠ ଯନ୍ତ୍ରୀ, ଯେ ଭଞ୍ଜନଗର ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ରହିଛନ୍ତି ପ୍ରସନ୍ନ ସ୍ୱାଇଁ, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। କେଉଁଠି କେଉଁଠି ସବୁ ରେଡ୍ ହୋଇଛି ଏବଂ କେଉଁଠି କେଉଁଠି ସବୁ ତାଙ୍କର ସମ୍ପତ୍ତି ରହିଛି ବୋଲି କିଛି ଅପଡେଟ୍ ଆସିଛି ବିଶେଷ କରିକି ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାରେ କହିଥିଲେ ଯେ ସରକାର ନୂଆ ଆସୁ ଆସୁ କେଉଁଭଳି ଭାବରେ ଯୋଉ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଅଛନ୍ତି ଏବଂ ସେମାନେ କିଛି ଦଳୀୟ ପାଣ୍ଠି ଭାବେ ସେମାନେ ମଧ୍ୟ ଜଡିତ ରହିଥିଲେ ସେମାନଙ୍କ ଘରେ ନିହାତି ଭାବେ ଭିଜିଲାନ୍ସ ରେଡ୍ କରୁଛି, ଛାପା ମାରୁଛି ଏବଂ ଭିଜିଲାନ୍ସ ପୁଳା ପୁଳା ସମ୍ପତ୍ତି ମଧ୍ୟ ଜବତ କରୁଛି। ଠିକ ସେହିଭଳି ଭାବେ ଅନୁରୂପ ଭାବେ ଭଞ୍ଜନଗର ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ଯିଏ ରହିଛନ୍ତି ପ୍ରସନ୍ନ ସ୍ୱାଇଁ, ତାଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ ହେଇଛି। କୁଲାଡ଼ ସ୍ଥିତ ବାସଭବନ ଏବଂ ତାଙ୍କର ଭଞ୍ଜନଗର ସ୍ଥିତ ବାଇପାସର ରାସ୍ତା କାର୍ଯ୍ୟାଳୟ କଥା କହିବା, ଅନ୍ୟପଟେ ବ୍ରହ୍ମପୁରର କିଛି ଜାଗାରେ ଏବଂ ଏକାଧିକ ସ୍ଥାନରେ, ଯଦିଓ କେତେ ସ୍ଥାନରେ ଚଢ଼ାଉ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ତାର ଅପଡେଟ୍ ଦେଇନାହିଁ, କିନ୍ତୁ ଏକାଧିକ ସ୍ଥାନରେ ଆଜି ଏକକାଳୀନ ଚଢ଼ାଉ କରାଯାଇଛି ଏବଂ ଏ ଚଢ଼ାଉରେ ଆମ ପାଖକୁ ଯାହା ସୂଚନା ଆସୁଛି ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଏବଂ ଫୁଲବାଣୀ ଭିଜିଲାନ୍ସ ଟିମ୍ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏକକାଳୀନ ଚଢ଼ାଉ କରାଯାଉଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଆଜି ସକାଳୁ ସମୟରୁ ଭୋର ସମୟରୁ ମଧ୍ୟ ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ଯଦିଓ ଚଢ଼ାଉର ଅପଡେଟ୍ ଭିଜିଲାନ୍ସ କୌଣସି ପ୍ରକାର ସୂଚନା ଦେଇନାହିଁ, କିନ୍ତୁ ଜଣାପଡ଼ିବ ଯେ ଆୟର ବହିର୍ଭୂତ ଠୁଳ ଅଭିଯୋଗ ଯେହେତୁ ତାଙ୍କ ନାଁରେ ରହିଥିଲା ଆଉ ସେଇଥିପାଇଁ ମଧ୍ୟ ଭିଜିଲାନ୍ସ ମଧ୍ୟ ଚଢ଼ାଉ କରୁଛି। ପରେ ପରେ ଜଣାପଡ଼ିବ ଯେ ତାଙ୍କର କଣ ସମ୍ପତ୍ତି ରହିଥିଲା ନା ଆୟର ବହିର୍ଭୂତ ଯୋଉ ଅଭିଯୋଗ ରହିଛି ତା ସେଥିରେ କେତେ ସକ୍ରିୟତା ଅଛି, କାହିଁକି ନା ଆପଣ ଜାଣନ୍ତି ପୂର୍ବରୁ ଯେଉଁମାନଙ୍କୁ ଭିଜିଲାନ୍ସ ଧରିଛି ସେମାନଙ୍କର ନିହାତି ଭାବେ ଫୁଲା ଫୁଲା ଟଙ୍କା କଥା କହିବା, ଗହଣା କଥା କହିବା ଏବଂ ବିଭିନ୍ନ ସମ୍ପତ୍ତି କଥା କହିବା ଆଉ ସମସ୍ତ ଜବତ ହୋଇଛି। ତ ଏ ଭିତରେ ଏଇ ଯୋଉ ଭିଜିଲାନ୍ସ ଟିମ୍ ଚଢ଼ାଉ ହୋଇଛି ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ଅପଡେଟ୍ କଣ ରହୁଛି ଏବଂ ଭିଜିଲାନ୍ସ ଆୟ ବହିର୍ଭୂତ ଯୋଉ ଅଭିଯୋଗ ରହିଛି ତାହା ଆଉ କେତେ ପରିମାଣରେ ଭିଜିଲାନ୍ସ ମଧ୍ୟ ସମ୍ପତ୍ତିକୁ ଜବତ କରୁଛି। ନିହାତି ଭାବରେ ପୀତାମ୍ବର, ଯେଉଁଭଳି ଭାବେ କହୁଥିଲେ କି ଭିଜିଲାନ୍ସର ରେଡ୍ ଚାଲିଛି ଏବଂ ଆଉ କିଛି ସମୟ ଅପେକ୍ଷା କିଛି ସମୟ ପରେ ହିଁ ଜଣାପଡ଼ିବ କି ବାସ୍ତବରେ ତାଙ୍କର କେତେ ମାତ୍ରାରେ ସମ୍ପତ୍ତି ରହିଥିଲା, କେତେ ମାତ୍ରାରେ ସେ ଲୁଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ତମାମ ଅପଡେଟ୍ ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।